ସକାଳ। ଚତୁର୍ଦିଗ କୁହୁଡ଼ିରେ ଭର୍ତ୍ତି। ଚତୁର୍ଦିଗ ମାନେ କ'ଣ? ଚାରିପଟ ଯାକ ଆମ ପରିବେଶରେ, ଆମ ଆଖପାଖରେ ଯାହା ଦେଖିବେ, ସବୁଆଡ଼େ କୁହୁଡ଼ି ଭର୍ତ୍ତି। ମାନେ ଶୀତ ଲାଗେ। ହୁଁ। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଏକ ଦଳ ଏକାଠି ହେଲେ। ବୁଝିଲ? ବେଙ୍ଗ ସର୍ଦ୍ଦାର ମାନେ ବେଙ୍ଗ ମାନେ ବହୁତ ବେଙ୍ଗ, ସେମାନେ ସବୁ ମିଶିକି ଗୋଟେ ବଡ଼ ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ସର୍ଦ୍ଦାର କିଏ କହିଲ? ବେଙ୍ଗ, ଅଧିକ ବେଙ୍ଗ ଅଛନ୍ତି, ତାଙ୍କ ଭିତରେ ଗୋଟେ ବଡ଼ ବେଙ୍ଗ ଅଛି, ସିଏ ହେଉଛି ତାଙ୍କ ସର୍ଦ୍ଦାର। ଯେମିତି ତମେ କ୍ଲାସରେ ସବୁ ଛୁଆ ଅଛ, ତା ଭିତରୁ ଜଣେ ମନିଟର, ସିଏ ସେମିତି ଗୋଟେ ସର୍ଦ୍ଦାର। ତାକୁ କୁହାଯାଏ ସର୍ଦ୍ଦାର। ତାର ସିଏ ଯାହା କହିବ, ସେମାନେ ସବୁ ସେଇଆ କହିବେ, ସେଇଆ ମାନିବେ। ଆଚ୍ଛା, ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦଳ, ପାଣି ଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ। ବୁଝିଲ? ସିଏ ବେଙ୍ଗ କଣ କହିଲା? ସର୍ଦ୍ଦାର ସେ ଗୋଟେ ନୂଆ ସଙ୍ଗୀତ ଅଭ୍ୟାସ କରିବାକୁ କହିଲା, ଗୀତ। ବୁଝିଲ? ସିଏ କହିଲା ମାତ୍ରେ କଇଁଛ ମର୍ଦଳ ବଜେଇଲା, ପାଣି ଧଣ୍ଡ ତାର ବଂଶୀ ବଜେଇଲା, କଙ୍କଡ଼ା ତାର ହାରମୋନିୟମ ବଜେଇଲା, ମାଙ୍କଡ଼ ତାର ଢୋଲ ବଜେଇଲା, ଠେକୁଆ ତାର ଟୁପିଟା ବାଲା ଶବ୍ଦରେ ଅଖଡ଼ା ଘର କମ୍ପିଲା। ହଁ, ସାପ ପେଙ୍ଗରେ ବଜେଇଲା। ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠରୁଦ୍ଧ ହେଇଗଲା। ମାନେ କ'ଣ କହିଲ? ଜୋରେ ଶୀତ ହଉଛି, ସେ କଥା କହିପାରୁନାହାନ୍ତି ଏତେ ଜୋରେ। ଗୀତ ଅଭ୍ୟାସ ହୋଇପାରିଲାନି। ତାଙ୍କର ତ ଗୀତ ବୋଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ସେ କେମିତି ଆଉ ଅଭ୍ୟାସ କରିବେ? ଆଉ ଅଭ୍ୟାସ କରିବେ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସର୍ଦ୍ଦାର କହିଲା, ହଁ, ଥଣ୍ଡା ତ ହଉଛି, କ'ଣ କରିବା ଆଉ? ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରା ଦିନ ଆସିବ। ଆସିବ ନା ନାହିଁ? ଆଚ୍ଛା, ପାଗ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହେଇପାରିବାନି। ଶୀତବେଳେ ବି ଗୁଳୁଗୁଳି ହେବ, ଖରା ହେବ ଜୋରେ, ହୁଏ ନା ନାହିଁ? ଗରମ ତମମାନଙ୍କୁ ହୁଏ ନା ନାହିଁ? ସେତେବେଳେ ବି ଆମେ କରିପାରିବାନି କିଛି। ତାହେଲେ କ'ଣ କରିବା? ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ବର୍ଷା ଦିନ କୋହଲା ପାଗ ହୁଏ ନା ନାହିଁ? ବର୍ଷା ଦିନ କ'ଣ ଏତେ ଗରମ ହୁଏ ନା ଏତେ ଶୀତ ବି ହୁଏ? ବେଶୀ କିଛି ହୁଏନି। ଚାଲ, ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇପଡ଼ିବା। ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବି। ଏହାପରେ ଯିଏ ଯାହାର ଜାଗା ଅଛି, ନିଶବ୍ଦରେ ଚାଲିବ। ଶୋଇଲେ। ତାହେଲେ ସେ କ'ଣ କହିଲେ? ସିଏ ଦେଖିଲେ, ତାହେଲେ ସିଏ କେବେ କରିବେ ବୋଲି ଭାବିଲେ? ବର୍ଷା ଦିନ ଆସିଲେ, କୋହଲା ପାଗ ହେଲେ ସେ ସଙ୍ଗୀତ ଅଭ୍ୟାସ କରିବେ। ଏବେ ସେ କ'ଣ କରିବାକୁ ଗଲେ? ଶୋଇବାକୁ ଗଲେ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବର୍ଷା ଦିନେ ଘଡ଼ଘଡ଼ି ହୁଏ ନା ନାହିଁ? ଆଉ କ'ଣ ହୁଏ? ବିଜୁଳି ମାରେ। ବେଙ୍ଗମାନଙ୍କ ନିଦ ଭାଙ୍ଗିଗଲା। ଶୋଇଥିଲେ ସେ ସେବେଠାରୁ, ସେଦିନରୁ ଶୋଇଥିଲେ ଯେ ଶୀତ ଦିନରୁ, ମେଘ ଘଡ଼ଘଡ଼ି ବିଜୁଳି ମାରିଲା ଠାରୁ ତାଙ୍କ ନିଦ ଭାଙ୍ଗିଲା। ଦେଖୁଛ ନା? ତମେ ସବୁ କଣ ଏମିତି ଶୋଉଛ? ନା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ। ଏଇ ସର୍ଦ୍ଦାର ତ କହିଥିଲେ, ବର୍ଷା ଦିନ ହେଲେ, କୋହଲା ପାଗ ହେଲେ ଆମେ ସଙ୍ଗୀତ ଅଭ୍ୟାସ କରିବା। ଘଡ଼ଘଡ଼ି ମାରିଲାଣି, ଦେଖ, ସବୁ ସର୍ଦ୍ଦାରଙ୍କ ପାଖକୁ ଯିବା। କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେନି। ସର୍ଦ୍ଦାର କୋଉଠି ଅଛି, ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗ। ବୃଦ୍ଧ ବେଙ୍ଗ ମାନେ କ'ଣ? ବୁଢ଼ା ବେଙ୍ଗ। ସେ କହିଲା, ମୁଁ ବହୁତ ବୁଦ୍ଧିମାନ, ମାନେ ମୁଁ ବହୁତ ଚାଲାକ। ସେ ଚାରିଆଡ଼କୁ ଚାହିଁଲା। ଦେଖିଲା, ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫର୍ଚ୍ଚା ହେଇ ଆସୁଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି। କୋଉ ପଟେ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି? ଏପଟେ, ପୂର୍ବ ଦିଗରେ। ଏହା ନିଶ୍ଚୟ ପୂର୍ବ ଦିଗ ହେଇଥିବ। ଦେଖୁଛ ତ, ସେ କେତେ ବୁଦ୍ଧିମାନ, କେତେ ଚାଲାକ।